ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ ବା ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁ ଏଠାରେ ଉପବେଶନ କରିଛନ୍ତି ଏବଂ ଏଠାରେ 12 ମାସରେ 13 ଯାତ୍ରା ବା ଦ୍ୱାଦଶ ଯାତ୍ରା ବୋଲି ଯାହାକୁ କୁହାଯାଏ, ସେ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଗୁଣ୍ଡିଚା ଯାତ୍ରା ପରେ ଦୋଳ ଯାତ୍ରା। ଏହି ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣମୀର ଅବ୍ୟବହିତ ପୂର୍ବରୁ ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗୋଟେ ଉତ୍ସବ ହୋଇଥାଏ। ତାକୁ ମେଣ୍ଢାପୋଡ଼ି ଉତ୍ସବ ବୋଲି ମଧ୍ୟ କୁହାଯାଏ। ମେଣ୍ଢାପୋଡ଼ି ଉତ୍ସବ କହିବାର ତାତ୍ପର୍ଯ୍ୟ, ମେଣ୍ଢା ଅର୍ଥାତ୍ ମେଷ ବା ମେଷ ଅସୁର ବା ମେଣ୍ଢା ଅସୁର, ତାକୁ ମହାପ୍ରଭୁ ଶ୍ୱାସରୁଦ୍ଧ କରିକିରି ମାରିଥିଲେ। କାହିଁକିନା ଗୋପ ବାଳକମାନଙ୍କୁ ସେ ସବୁବେଳେ ନେଇଯାଇକିରି ହତ୍ୟା କରୁଥିଲା ବା ବଧ କରୁଥିଲା। ତେଣୁ ସେଥିରେ ଅତିଷ୍ଠ ହୋଇକରି ସମସ୍ତେ ଗୁହାରି କରିଥିଲେ ଶ୍ରୀକୃଷ୍ଣଙ୍କ ନିକଟରେ ଏବଂ ଶ୍ରୀକୃଷ୍ଣ ତାର ଶ୍ୱାସନଳୀରେ ପ୍ରବେଶ କରିକିରି ତାକୁ ଶ୍ୱାସରୁଦ୍ଧ କରିକିରି ବଧ କରିଥିଲେ। କଥିତ ଅଛି, ସେ ବରପ୍ରାପ୍ତ ହୋଇଥିଲା, ଯଦି ତାର କୌଣସି ରୁଧିର ଭୂମିରେ ନିପତିତ ହୁଏ, ତାହେଲେ ମଧ୍ୟ ସେ ଆଉଥରେ ନିଜର ପୁନର୍ଜନ୍ମ ଲାଭ କରିବ। ତେଣୁ ତା ରୁଧିର ଯେତେବେଳେ ଭୂମିରେ ନ ପଡ଼ିବା ପାଇଁ ଗୋପୀ ଗୋପାଳୁଣୀମାନେ ମହାପ୍ରଭୁଙ୍କ ଶରୀରରେ ଅବିର ବା ଫଗୁ ଲେପନ କରିଥିଲେ, ଯେଉଁଟାକି ମେଣ୍ଢାସୁରକୁ ବଧ କରିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ତରଞ୍ଜିତ ହୋଇଯାଇଥିଲା। ତେଣୁ ସେଇ ମେଣ୍ଢାସୁରକୁ ଅଗ୍ନିରେ ଦାହପୂର୍ବକ ସେମାନେ ପୋଡ଼ି ଦେଇଥିଲେ, ଯାହାର ସ୍ମୃତି ସ୍ୱରୂପ ଆଜିକା ଦିନରେ କଳିଯୁଗରେ ମଧ୍ୟ ସବୁବେଳେ ଅପଶକ୍ତି ବା ଦାନବୀୟ ଶକ୍ତି ଉପରେ ବୀରତ୍ୱ ବା ବିଜୟ ହାସଲ କରିଥାନ୍ତି ଦୈବୀ ଶକ୍ତି। ତେଣୁ ସେଇ ଉତ୍ସବକୁ ପାଳନ କରାଯାଉଛି। ହୋଲିକା ଅସୁରକୁ ବଧ କରାଯାଇଥିଲା। ହୋଲିକା ଅସୁର ବରପ୍ରାପ୍ତ ହୋଇଥିଲା ଶଙ୍କର ଭଗବାନଙ୍କ ନିକଟରୁ ଯେ ଅଗ୍ନି ତାର କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ जो इच्छा करी हऊ मन माही, हरि प्रसाद कछु दुर्लभ ନାହିଁ। ଅର୍ଥାତ୍ ହରିଙ୍କ ମାୟା ଏତେ, ସେଥିରେ ଭକ୍ତ ପ୍ରହ୍ଲାଦକୁ ସେ ଉଦ୍ଧାର କରିଥିଲେ। ତାକୁ ଶୀତଳ ଚନ୍ଦନ ସଦୃଶ୍ୟ ତାକୁ ଅନୁଭବ ହୋଇଥିଲା ଏବଂ ହୋଲିକା ଅସୁର ଦଗ୍ଧ ହୋଇଯାଇଥିଲା। ସେଇ ହୋଲିକା ଅସୁରର ପୁତ୍ର ହେଉଛି ମେଣ୍ଢା ଅସୁର, ଯିଏକି ମଧ୍ୟ ଅଗ୍ନିରେ ଦଗ୍ଧ କରିଥିଲେ ତାକୁ ଗୋପ ବାଳକମାନେ। ଏବଂ ସେଇ ସ୍ମୃତିରେ ଆଜିକା ଦିନରେ ମଧ୍ୟ ଫାଲ୍ଗୁନ କୃଷ୍ଣ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମେଣ୍ଢାସୁରକୁ ଦହନ କରାଯାଏ, ଯାହାକୁ ଶ୍ରୀମନ୍ଦିରରେ ମେଣ୍ଢାପୋଡ଼ି ଉତ୍ସବ ବୋଲି ମଧ୍ୟ କୁହାଯାଏ।